ପଛରେ ସବୁରୂପାଲ ମୋର ଜମିନ୍ତି ବସିଥିବା ଜମିଦାର ମାନେ, ଠିଆ ଉଠିଥିବା ଠିକାଦାର ମାନେ, ଚୌକିରେ ବସିଥିବା ଚୌକିଦାର ମାନେ, ଆଉ ଗଦିରେ ବସିଥିବା ଗଦାର ମାନଙ୍କେ ମୋର ନମସ୍କାର। ଏକ୍ଚୁଆଲି ଥଣ୍ଡା ଟିକେ ଟିକେ ଲାଗି ଆସୁଛେ, ତ ତାଲି ମାରବାର ଦୁଇଟା ଫାଇଦା, ହାତ ଥଣ୍ଡା ନୁହେଁ ଗରମ ଲାଗୁଥିଲା, ନାଇଁ କେ ହାତ ପୁରା ଗରମ ଲାଗିଯାଉଥିଲା, ଆର୍ ନିଜକେ ବି ମଜା ଲାଗି ସତ କଥା କି ମୋର ଭାଇମାନଙ୍କର କେନ୍ ଆଡ ଭାଇମାନଙ୍କର କେତେ ପାୱାର ଅଛି ଟିକେ ଚେକ୍ କରିବି। ଏକ୍ଚୁଆଲି ଏଇଟା ହଉଛି ସେଣ୍ଟର ପଏଣ୍ଟ, ଏଇଟା ସେଣ୍ଟର ପଏଣ୍ଟ କି ନାଇଁ, ତ ରାଇଟ ସାଇଡ୍ କେତେ ଜୋସ୍ରେ ଅଛନ୍, ଲେଫ୍ଟ ସାଇଡ୍ କେତେ ଜୋସ୍ରେ ଅଛନ୍ ଚେକ୍ କରାହବା। ଓକେ, ତ ସକୁର ବାଲା ରାଇଟ ସାଇଡ୍ ଦେଖେଇ ଦିଅ, ଲେଫ୍ଟ ସାଇଡ୍ ଦୁଇ ଆଡ଼େ ଦମ ଅଛି, ହେଲେ ଇଆଡ଼ର ଅପେକ୍ଷା ଇଆଡ଼େ ଟିକେ କମ ଅଛି, ଦୁଇ ଆଡ଼ର ପାୱାର କେ ବରାବର କରବାର ଲାଗି ପାଞ୍ଚଟା ଟାୱାର ଇନଭେଷ୍ଟ, ନାଇଁ କେ ଟାୱାର ପଡ଼ିଗଲେ ପାୱାରଟା ସମାନ ହେଇଯିବା। ଓ ମାଇ କେନ୍ତା ବାଜବା, ଜିକି ଯାଇନ କି ନିତା, ତ ସବକୁ ପାଲା ଡାକମା ଏୟାରଟେଲ କେ, ନାଇଁ କେ ଆରେ ଟଙ୍ଗର ତୋଲେ ଦଶର କେ ବାଗିରି ରେ, ମୋତେ ଭାଇ କାହିଁ ଗଲା ଅଛେ, ତ ଲାଜେ ନି ହୋ ସାମ୍ନା କେ ପରେ ଆସ ସୁନ୍ଦରୀ, ମୋର ଭାଇ ମାନେ ଦେଖିବେ ଭଲ କର ଭାଇ, ସବେ ଟିକେ ଟିକେ ହାତ ଟିକେ ଦେବା, ଗୋଟେ ହାତ ଯେ ନି ଟେକବା ତାର ଲଭର ରଖସ, ଆର ଯେ ବିହା ହେଇଛେ ତାର ମାଝି ରଖସ। ଓ ମାଇ ଗଡ୍, ଆରେ କୁଚି କୁଚି ବାରେ କୁଚି ଛବନି, ଆର ଜୀବ ଆମର ପରା ପୁଲି, ଆରେ ବାଗିରି ଆଜ୍ଞା।
हमर भाई नहीं है टुकसा पुरदाना फिरी फिरी पागिरी रे अरे नुहेरे पागला तोरी स्त्री तुई काजे देखू एके चीरी बागिरी रे गेंडी के बड़ा गेंड कुछ तो गेंडी के बड़ा हेलो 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 सपुर धन फिर फिर सपुर धन फिर फिर सपुर धन फिर फिर पगल पगल I'm gonna get the cookie.